ସମୟକ୍ରମେ ଭାରତରେ ଅନେକ ଆନ୍ଦୋଳନ ହୋଇଛି। ସେହି ଆନ୍ଦୋଳନ ଭିତରୁ ଏହି ପରିବେଶକୁ ନେଇ ଏକ ସୁନ୍ଦର ଆଉ ପ୍ରସିଦ୍ଧ ଆନ୍ଦୋଳନ ହେଉଛି ଚିପ୍କୋ ଆନ୍ଦୋଳନ, ଯାହାକୁ ଚିପ୍କୋ ମୁଭମେଣ୍ଟ ନାମରେ ମଧ୍ୟ ସମସ୍ତେ ଜାଣନ୍ତି, ଯାହା ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ହୋଇଥିଲା 1973 ମସିହାରେ। ଯାହାକୁ ପ୍ରୋଟେଷ୍ଟ କରିଥିଲେ ସେହି ସ୍ଥାନୀୟ ଲୋକମାନେ। ସେହି ସ୍ଥାନର ମହିଳା, ପୁରୁଷ, ପିଲା ସମସ୍ତେ ଯାଇ ଗଛକୁ ଜାବୁଡ଼ି ଧରିଥିଲେ। ଆଉ ତାଙ୍କର ପ୍ରୋଟେଷ୍ଟର ସ୍ଲୋଗାନ ଥିଲା ଯେ ପ୍ରଥମେ ଆମେ ମରିବୁ, ତାପରେ ଗଛକୁ କାଟିବା ପାଇଁ ଦେବୁ, ତା ପୂର୍ବରୁ ନୁହେଁ। ସେଇ ଗଛରେ ଚିପକିକି ରହିବା କାରଣରୁ ସେଇ ଆନ୍ଦୋଳନର ନାଁ ହେଇଥିଲା ଚିପ୍କୋ ଆନ୍ଦୋଳନ। ଆଉ ଯାହାକୁ ଆଜି ମଧ୍ୟ ପଢ଼ିଲେ ଦେହ ଶୀତେଇ ଉଠେ, ଆଉ ଆମକୁ ପ୍ରେରଣା ମିଳେ ଯେ ଏଇ ପ୍ରକୃତି, ଏଇ ଗଛଲତା ଆମ ପାଇଁ କେତେ ଦରକାରୀ, କେତେ ଇମ୍ପୋର୍ଟାନ୍ସ ରଖନ୍ତି ଆମ ଜୀବନରେ। ଆପଣ ଭାବିଲେ ଯେଉଁମାନେ ଏଭଳି ଆନ୍ଦୋଳନ କରିପାରିଲେ, ନିଜ ଜୀବନକୁ ଖାତିର ନ କରି, ସେମାନେ କେତେ ଷ୍ଟ୍ରଙ୍ଗ ହେଇଥିବେ, ସେମାନଙ୍କର ମନୋବଳ କେତେ ଦୃଢ଼ ହୋଇଥିବ, ଆଉ ସେମାନେ ପ୍ରକୃତିକୁ କେତେ ମାନୁଥିବେ। ଯଦି ସେଇଭଳି ପ୍ରତିଟି ମଣିଷ ଆଜି ଚିନ୍ତା କରନ୍ତା, ହୁଏତ ଆଜି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଆଉ ଆମର ଜଳ ସଙ୍କଟ ଏହିସବୁ ବହୁତ କମ୍ ହେଇଯାଆନ୍ତା, ବହୁତ ରେୟାର ଦେଖାଯାଆନ୍ତା। କିନ୍ତୁ ଆମେ ଲାଗିଛେ ଚାକଚକ୍ୟରେ, ଆମେ ଲାଗିଛେ ଆମର ବୁଦ୍ଧି, ବିଜ୍ଞାନ ଏହିସବୁ ବଳରେ ଆମେ କେମିତି ଆହୁରି ଆଗକୁ ବଢ଼ିବା, ଆହୁରି ଉଚ୍ଚକୁ ଯିବା, ଆହୁରି ସବୁ ବିଷୟରେ ଜାଣିବା। ଠିକ୍ ଅଛି, ସବୁ ବିଷୟରେ ଜାଣିବା ଭଲ, ସବୁ ବିଷୟରେ ଆଗକୁ ବଢ଼ିବା ଭଲ, କିନ୍ତୁ ପ୍ରକୃତିକୁ ହାନି ପହଞ୍ଚାଇ ନୁହଁ। ରୋଡ଼ ଅଛି, ଗଛ କଟା ଚାଲିଛି, ନୂଆ ନୂଆ ରୋଡ଼ ବନୁଛି, ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବହୁତ ଇଜି ହେଇଗଲାଣି। ଗୋଟେ ଜାଗାରୁ ଅନ୍ୟତ୍ର ଯିବା ପାଇଁ ଆମକୁ କିଛି ଅସୁବିଧା ହେଉନି। ତା ସତ୍ତ୍ୱେ ମଧ୍ୟ ଆମକୁ ଆହୁରି ଦରକାର, ଆହୁରି ଡେଭଲପ୍ଡ କଣ୍ଟ୍ରି କରିବାର ଅଛି। ଆମକୁ ବହୁତଳ ବିଶିଷ୍ଟ ଘର ଆମକୁ ଆହୁରି ବନେଇବାର ଅଛି। ଶେଷରେ କ'ଣ ହେଉଛି, ପର୍ୟାବରଣ ବା ପରିବେଶ, ପ୍ରକୃତି ତା ନିଜର ବିକଟାଳ ରୂପ ଦେଖାଉଛି, ଯାଦ୍ୱାରା এই ମଣିଷ ସମାଜ ଧୀରେ ଧୀରେ ଧ୍ୱଂସ ପାଇବାରେ ଲାଗିଛି। ବାସ୍ ଏହିସବୁ ପାଇଁ এই ମଣିଷ ହିଁ ତ ଦାୟୀ। ଜୀବଜନ୍ତୁଙ୍କ ସ୍ଥାନ ନେଇ ଆମେ ଆଜି ସେମାନଙ୍କ ସ୍ଥାନରେ ଘର କରିଛେ। ସେତିକି ନୁହଁ ଯେତିକି ଆମର ଆବଶ୍ୟକ, ଆବଶ୍ୟକ ଠାରୁ ଅଧିକ। ସେଇଥିପାଇଁ ତ ଆଜି ଆମେ ବିଭିନ୍ନ ପ୍ରକାରର ପ୍ରକୃତିର ବିକଟାଳ ରୂପକୁ ସାମ୍ନା କରିବାକୁ ସମୟ ଲାଗୁନି। ଏଇ ଅଛି ସାଙ୍ଗେ